ଧାନ ସଂଗ୍ରହ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ବିଜେଡି ବିଜେପି ମଧ୍ୟରେ ବଢ଼ିଲା ଆରୋପ ପ୍ରତ୍ୟାରୋପ। ବିଜେଡି ବିଧାୟକ ଧ୍ରୁବ ସାହୁ କହିଛନ୍ତି ଯେ ସ୍ୱାମୀନାଥନ କମିଟିର ସୁପାରିଶ ଆଧାରରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ନ ବଢ଼ାଇ ଓଡ଼ିଶାବାସୀଙ୍କୁ ବୋନସ୍ ନାଁରେ ଲଲିପପ୍ ଦେଉଛନ୍ତି ସରକାର। ବର୍ତ୍ତମାନ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ଅନୁମତିରେ ବୋନସ୍ ଦେଉଛନ୍ତି ନା କ'ଣ, ସ୍ପଷ୍ଟ କରନ୍ତୁ ବୋଲି କହିଛନ୍ତି ବିଜେଡି ବିଧାୟକ ଧ୍ରୁବ ସାହୁ। ଖାଲି ଉତ୍ସବ ପାଳନ କଲେ ହେବ ନାହିଁ, ଲୋକେ କିଭଳି ଠିକ୍ରେ ଧାନ ଦେଇପାରିବେ ଏବଂ କୌଣସି ଅସୁବିଧାର ସାମ୍ନା ନ କରିବେ ତାହା ସରକାର ଦେଖନ୍ତୁ ବୋଲି ସେ କହିଛନ୍ତି। ସେପଟେ ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଜବାବ ଦେଇ କହିଛନ୍ତି, 3100 ଟଙ୍କା ଧାନର ମୂଲ୍ୟ ଦେଇ ବିଜେପି ସରକାର ଐତିହାସିକ କାର୍ଯ୍ୟ କରିବାକୁ ଯାଉଛନ୍ତି। ତାଙ୍କ ସରକାର ସେହି ସୋହେଲାରେ 100 ଟଙ୍କା ବୋନସ୍ ଦେବା ପାଇଁ ଘୋଷଣା କରିଥିଲେ, ତାହା କିନ୍ତୁ ଦେଲେ ନାହିଁ। ଏ ନିଷ୍ପତ୍ତିକୁ ନେଇ ଚାଷୀ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ। ଦେଖନ୍ତୁ, ଧାନର ସହାୟକ ମୂଲ୍ୟ ଦେବା ପାଇଁ ବାରମ୍ବାର ସେମାନେ ଘୋଷଣା କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ଗ୍ରହଣ କରିବା ପାଇଁ, ଏମ୍ଏସ୍ପି ବଢ଼ାଇବା ପାଇଁ। ବର୍ତ୍ତମାନ ସେ ଓଡ଼ିଶାବାସୀଙ୍କୁ ଲଲିପପ୍ ଦେଉଛନ୍ତି ବୋନସ୍ ନାଁରେ ଏବଂ ଅତୀତରେ ସେଇ କେନ୍ଦ୍ର ସରକାର ବୋନସ୍ ନ ଦେବା ପାଇଁ ରାଜ୍ୟ ସରକାରଙ୍କ ସହିତ ଏଗ୍ରିମେଣ୍ଟ କରିଥିଲେ ଏବଂ ତାଗିଦ କରିଥିଲେ। ଆଜି ସେମାନେ ବୋନସ୍ କେନ୍ଦ୍ର ସରକାରଙ୍କ ପରମିଶନରେ ଦେଉଛନ୍ତି କି ମନକୁ ଦେଉଛନ୍ତି, ସେ କଥା ତ ସମୟ କହିବ। ଏସବୁ କଥା ଆଗାମୀ ଦିନରେ ଓଡ଼ିଶାର ଚାଷୀମାନେ କେତେ ଉପକୃତ ହେଉଛନ୍ତି ବା ଆକୁ ଖାଲି ପ୍ରଚାର ସର୍ବସ୍ୱ ବୋନସ୍ରେ ପରିଣତ କରିବେ, ତାହା ବୋନସ୍ ଦେଲା ପରେ ଜଣାପଡ଼ିବ। ଦେଖନ୍ତୁ, 3100 ଟଙ୍କା ଧାନ ଦେଇକିରି ସରକାର ଆଜି ଗୋଟେ ଐତିହାସିକ କାମ କରିବାକୁ ଯାଉଛନ୍ତି। ଚାଷୀ ଆଜି ବହୁତ ଖୁସି ଅଛନ୍ତି ଆର୍ ଉତ୍ସୁକତା ସହିତ ଅଛନ୍ତି। 20 ତାରିଖରୁ ବରଗଡ଼ରୁ ଆରମ୍ଭ ହେବ, ଧାନ ବିକ୍ରିଟା ଆରମ୍ଭ ହେବ। ଚାଷୀମାନେ ରେଡ଼ି ହେଲେଣି, ଅଫିସର ରେଡ଼ି ହେଲେଣି ଏବଂ ମିଲର ବି ରେଡ଼ି ହେଲେଣି, ସମସ୍ତେ ରେଡ଼ି ହେଇକିରି ଅଛନ୍ତି। ଯେଉଁ ସରକାର ଥରେ ସେହି ସହେଲାରେ ଘୋଷଣା କରିଥିଲା 100 ଟଙ୍କା ବୋନସ୍ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଦେଇପାରିଲାନି, ମିଛ କହିକିରି ପଳେଇ ଆସିଥିଲା। ଆଜି ନୂଆ ସରକାର, ମୋହନ ସରକାର, ଯେଉଁ 3100 କହିଥିଲା, 3100 ସାଙ୍ଗେ ସାଙ୍ଗେ ପୂରଣ କଲା ଏବଂ ସେହି ସହେଲାରେ ଦେବ। ସବୁ ଲୋକ ଉତ୍ସୁକତାର ସହିତ ଅଛନ୍ତି।